ଦଶପଲ୍ଲା ବ୍ଲକ ଶିକ୍ଷା ବିଭାଗ ଏବେ ହରଡ଼ ଘଣାରେ ଚାଲିଛି। ଅଙ୍କ କଷା ସାଙ୍ଗକୁ ଲୁଚକାଳି ଖେଳ। ବାରମ୍ବାର ଖବର ପ୍ରସାରଣ ପରେ ଦୋହଲି ପଡ଼ିଛି ଶିକ୍ଷା ବିଭାଗ। ତରବର ହୋଇ ରଖିଦେଲେ ଶିକ୍ଷକ ଅସନ୍ତୋଷ କୁହୁଳିବାରେ ଲାଗିଲା। ଗଣମାଧ୍ୟମରେ ମଧ୍ୟ ତୁହାକୁ ତୁହା ଖବର ବାହାରିଲା। ଜିଲ୍ଲା ସମୀକ୍ଷା ବୈଠକରେ ବି ମଧ୍ୟ ନା କରିଦିଆଗଲା। ବାବୁ ଏବେ କରିବେ କ'ଣ? କାର୍ଯ୍ୟକାଳ ପୂର୍ବରୁ ସିଆର୍ସିସି ମାନଙ୍କୁ ସ୍କୁଲକୁ ନ ପଠାଇ ବାବୁ ଏଭଳି କଲେ କାହିଁକି? ଲବି କାମ କଲା ନା ସନ୍ତୁଷ୍ଟୀକରଣ ପୁରସ୍କାର ଦେଇ ବାବୁ ବିବାଦ ମଧ୍ୟକୁ ଟାଣି ହୋଇଗଲେ? ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏନରିଚମେଣ୍ଟ ସେଲ୍ ଗଠନକୁ ନେଇ ପଡୁଛି ଉଠୁଛି ଦଶପଲ୍ଲା ଶିକ୍ଷା ବିଭାଗ। ସିଆର୍ସିସି କାର୍ଯ୍ୟକାଳ ସରିବା ମାତ୍ରେ ବିଘ୍ନେଶ୍ୱର ବେହେରା ଓ ଲକ୍ଷ୍ମୀଧର ସାହୁଙ୍କୁ ସେଲ୍ରେ ତରବରିଆ ନିଯୁକ୍ତି ଦେଇ ବାବୁ ଏବେ ବିବାଦ ଘେରରେ। ଗତ 28 ତାରିଖରେ ଅନୁଷ୍ଠିତ ସମଗ୍ର ଶିକ୍ଷା ନୟାଗଡ଼ ସମୀକ୍ଷା ବୈଠକର ନିଷ୍ପତ୍ତି ତଥା ନିର୍ଦ୍ଦେଶ ପରେ ଏବେ ବାବୁଙ୍କୁ ପୁଣି ଥରେ ନିଷ୍ପତ୍ତି ପରିବର୍ତ୍ତନ ସହ ସେଲ୍ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି। ହେଲେ ସମୟ ଓ ଦିନ ଗଡ଼ୁଛି, ବାବୁ କିଛି ନିଷ୍ପତ୍ତି ନ ନେବା ମୂଳରେ କାରଣ କ'ଣ ରହିଛି? ଏମିତି କେଉଁ ଦୁର୍ବଳତା ରହିଛି, ଯାହାକୁ ନେଇ ବାବୁ ଚିନ୍ତାରେ ପଡ଼ିଯାଇଛନ୍ତି, ଯାହାକୁ ନେଇ କାରଣ ଖୋଜୁଛନ୍ତି ଶିକ୍ଷକ? ଆଲୋଚନା ଘମାଘଟ ଚାଲିଛି। ହେଲେ ପର୍ଦ୍ଦା ପଛରେ କ'ଣ ଲୁଚି ରହିଛି, ତାହା ଜାଣିବାକୁ ଚାଲିଛି ତନାଘନ। ସେ ଯାହା ହେଉନା କାହିଁକି, 2 ଜଣ ସେଲ୍ରୁ ହଟିବା ଥୟ, ନହେଲେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।